ଆଜି ବନିଲା ବିନା ତେଲ ଆଉ ବିନା ପାଣିରେ ପିଠା। ତ କି ପିଠା, ଆସନ୍ତୁ ଆଗକୁ ଦେଖିବା। ତ ପ୍ରଥମେ ମା ଏଠି ମୋତେ ନଡ଼ିଆ ସବୁକୁ ଫଟେଇକି ଦେଇଦେଲେ ଆଉ ତାପରେ ମୁଁ ବସି ପଡ଼ିଥିଲି ନଡ଼ିଆ ସବୁକୁ କୁରି ଦେବା ପାଇଁ। କୁରି ଦେଇ ସାରିଲା ପରେ ମୁଁ ଏଠି ଚାଲିଗଲି, ଯେଉଁ ଅରୁଆ ଚାଉଳକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ରଖିଥିଲୁ, 4 ଘଣ୍ଟା ପାଇଁ ବତୁରେଇ ଦେଇଥିଲି, ତ ସେଇଟାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ମୁଁ ଏଠି ନଡ଼ିଆ ସବୁକୁ କଡ଼ାରେ ଦେଇ, ଆପଣ ଚିନି ଦେଇପାରିବେ, ଲୁଣ ଦେଇପାରିବେ, ମୁଁ ଖାଲି ଚିନି ଆଡ଼୍ କରିଛି। ତାପରେ ତ ସେ ନଡ଼ିଆ ସବୁକୁ ଭାଜିଦେବେ। ସେ ଭାଜି ପୁର ଟିକେ ହେଇଗଲା ପରେ, ମାନେ ଯେମିତି ଟିକେ ଲାଲ ଲାଲ ଦେଖାଯିବ, ତାପରେ ପୁର ସବୁକୁ ଆମେ ବାହାର କରିନେବା। ଆଉ ତାପରେ ଯେଉଁ ଆମେ ଚାଉଳ ସବୁକୁ ପୁରା ଚିକଣ କରିକି ବାଟି ଦେଇଥିବା, ସେଇ ଚାଉଳକୁ ଆମେ ନେଇଆସିବା। ଦେଖନ୍ତୁ, ଟିକେ ବି ପାଣି ନ ହେବା ଦରକାର, ପୁରା ଚିକଣ ହେଇଥିବ। ଆଉ ତାପରେ ଗରମ ପାଣି ପୁରା ଯେମିତି ଗପ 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 ହେଇ ଫୁଟୁଥିବ, ସେଇ ପାଣିକୁ ସେ ଚାଉଳରେ ଆଡ଼୍ କରିବା, ଯେମିତି ପାଣିଆ ନ ହୁଏ। ଆଉ ତାପରେ ଏଠି ଦେଖନ୍ତୁ, ମୁଁ କଡ଼ାରେ ତେଲ ବି ଦେଇନି ଆଉ ପାଣି ବି ଦେଇନି, କିଛି ଦେଇନି। ତାପରେ ମୁଁ ପିଠଉ ଦେଇଛି ଆଉ ତାପରେ ମୁଁ ଏଥିରେ ନଡ଼ିଆ ପୁର ଆଡ଼୍ କରିଦେଇଛି। ଆପଣ ଚାହିଁଲେ ଛେନା ପୁର ବି ଦେଇପାରିବେ। ଏଇଟା ପିଠାଟା ପୁରା ପ୍ରାୟ ମାଟି ପଲମରେ ହୁଏ ବା ଲୁହା କଡ଼େଇରେ ହୁଏ, ଚୁଲିରେ ଭଲ ହୁଏ। ଆଉ ମୁଁ ଚୁଲିରେ କରୁଛି। ମୋ ପାଖରେ ଯେହେତୁ ମାଟି ପଲମ ନାହିଁ, ସେ ପାଇଁ ମୁଁ ଏଇଟା ଲୁହା କଡ଼େଇରେ କରୁଛି। ଦେଖନ୍ତୁ, ପିଠାଟା ମୋର ପୁରା ହେଇଯାଇଛି। ମୁଁ ପାଣି ଦେଇନି କି ତେଲ ଦେଇନି। ଆଉ ଏଇଠି ମୋ ସ୍ୱାମୀ ବସି ପଡ଼ିଛନ୍ତି ଖାଇବା ପାଇଁ। କିନ୍ତୁ ଯଦି ଏ ପିଠାଟା ଆପଣମାନେ ଯଦି ପାଣିଆ କରିଦେବେ, ତ ପିଠାଟା ଭଲ ହେବନି। ତ ଏଠି ସେଠି ଏଠି ମୋର ସବୁ ପିଠା ପୁରା ତିଆରି ହେଇସାରିଛି। ଟିକେ ଟିକେ ଭାଙ୍ଗି ଯାଇଛି, ଲାଷ୍ଟ ଗୁଡ଼ା ମୁଁ ଭଲରେ କରିପାରିନି ଯେଉଁଟା। କିନ୍ତୁ ପ୍ରଥମରୁ ଯେଉଁ ପିଠା ଗୁଡ଼ା ମୋର ହେଇଯାଇଥିଲା, ସେଇଟା ସବୁ ବହୁତ ବଢ଼ିଆ ହେଇଛି। ଆପଣମାନେ ଚାହିଁଲେ ଏଇଟାକୁ ବହୁତ ସହଜରେ କରିପାରିବେ। ଏଇ ପିଠାର ନାଁ କ'ଣ, ଆପଣମାନେ କମେଣ୍ଟରେ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ।